ବାହୁଡ଼ା 9 ତାରିଖରୁ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 9 ତାରିଖ ଦିନ କଟକରେ ଏବଂ ଭୁବନେଶ୍ୱରରେ 2ଟି ଜାଗାରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେବ। ତା ସହିତ କଣ୍ଟିନ୍ୟୁଅସ୍ ଏଇଟା ଚାଲିବ ଗୋଟେ ଡ୍ରାଇଭ୍ ଅପ୍ ଟୁ ଡିସେମ୍ବର ଆମର ଫାଉଣ୍ଡେସନ୍ ଡେ ପର୍ଯ୍ୟନ୍ତ ଏବଂ ଆମେ ଟାର୍ଗେଟ୍ ରଖିଛୁ ସର୍ବନିମ୍ନ 25,000 ୟୁନିଟ୍ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବୁ ଏବଂ ସେମ୍ ବାହୁଡ଼ା ଦିନ ଆମେ ପ୍ରତ୍ୟେକ ଜିଲ୍ଲାର ଅନ୍ତତ ପକ୍ଷେ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ପଞ୍ଚାୟତ ଏବଂ ଗୋଟିଏ ମ୍ୟୁନିସିପାଲିଟିରେ 9 ତାରିଖ ଦିନ ପ୍ଲାଣ୍ଟେସନ୍ କାର୍ଯ୍ୟ ଆରମ୍ଭ କରିବୁ ଏବଂ ସେମ୍ କାର୍ଯ୍ୟକ୍ରମଟା 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଟାର୍ଗେଟ୍ ଅଛି ଓଡ଼ିଶାର ସମସ୍ତ ପଞ୍ଚାୟତ ଏବଂ ସମସ୍ତ ମ୍ୟୁନିସିପାଲିଟି NSCର ସମସ୍ତ ୱାର୍ଡ଼ରେ ଆମେ ଏ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବାହୁଡ଼ାରୁ ଆରମ୍ଭ କରିବୁ ଏବଂ ଅଗଷ୍ଟ 15 ତାରିଖ ଭିତରେ ରାଜ୍ୟଯାକ ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼ରେ ସାରିବୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।